ଗଣେଶଙ୍କ ଜନ୍ମ ଚରିତ ଯୁଧିଷ୍ଠିର ଉବାଚ। କାର୍ତ୍ତିକେୟ ଜନ୍ମ କଥା ଶୁଣି ଯୁଧିଷ୍ଠିର ପୁଚ୍ଛା କଲେ ଏହା ପରେ କେଉଁ ସମାଚାର। ବିସ୍ତାରି କହନ୍ତୁ ଆହେ କମଲା ଲୋଚନ। ବୋଇଲେ ଶ୍ରୀକୃଷ୍ଣ ଶୁଣ ହେ ଧର୍ମ ନନ୍ଦନ। କାର୍ତ୍ତିକେୟ ଉମା ଭାବେ ଶିବ ବୀର୍ଯ୍ୟ ଜାତ। କିନ୍ତୁ ମା ଗର୍ଭ ନହିଁଛନ୍ତି ସେ ସମ୍ଭୂତ। ତେବେ ପୁତ୍ର ସ୍ନେହ ବାକେ ମାତା ସ୍ନେହମୟୀ। ତପସ୍ୟା କରି ଲଭିବେ ପୁତ୍ର ବିଶ୍ୱମୟୀ। ଏ ସ୍ନେହ ବାସଣ ଭାଙ୍ଗି ମାତା ନ ପାରିଲେ। ତପସ୍ୟା କରିବା ପାଇଁ ଇଚ୍ଛା ବୋଲାଇଲେ। ସେ ତପ କାମନା ବୋଲେ ଗଣେଶ ଜନ୍ମିବେ। ଜଗତେ ସେ ଅଗ୍ର ପୂଜେ ଗଣନା ହୋଇବେ। ପିତା ସଦାଶିବ ଠାରୁ ବିଶେଷ ବିଜ୍ଞାନୀ। ବୋଲାଇବେ ବିଘ୍ନ ବିନାଶନ ମହାଜ୍ଞାନୀ। ଏସନ ବିଧି ବିଧାନ ଘଟିବା କାରଣେ। ଏ ଉତ୍ତାରୁ ଯାହା ହେଲା ଶୁଣ ଅବଧାନେ। ସୁତ କାର୍ତ୍ତିକେୟ ବାକେ ମନେ କରି ଧ୍ୟାନ। ଚଳିଲେ ପାର୍ବତୀ ମାତା କିଷ୍କିନ୍ଧ୍ୟା କାନନ। ସେ ଅରଣ୍ୟେ ଏକ ଗିରି ଗୁହା ଅଭ୍ୟନ୍ତରେ। ମନ ନିବେଶିଲେ ଗୂଢ଼ ତପସ୍ୟା ଅର୍ଥରେ। ଏପରି ବିଧିରେ କେତେ କାଳ ଗତ ହେଲା। ଶୁଣ ଯୁଧିଷ୍ଠିର ରାୟ ତହୁଁ ଯା ଘଟିଲା। ଦିନେ ଭଗବତୀ ନିଜ ଦେହକୁ ନିରେଖି। ତପସ୍ୟାରେ ମଲିନତା ହେବା ଉପଲକ୍ଷୀ। ଗୁହାର ଭିତରୁ ଉଠି ସେ ଶିବ ସୁନ୍ଦରୀ। ସ୍ନାନ ଅର୍ଥେ ଭୃଙ୍ଗ ଦ୍ରବ୍ୟେ ବିଲେପନ କରି। ଯେଉଁ ମଲି ଛଡ଼ାଇଲେ ତାହା କରେ ଧରି। ଉଠିଲେ ସେ ଫିଙ୍କିବାକୁ ପୁଣି କି ବିଚାରି। ମନେ ମନେ ଏକ ଶିଶୁ ତହିଁରେ ରଚିଲେ। ଶ୍ରୀହରି ସ୍ମରଣ କରି ଶରୀର ଗଢ଼ିଲେ। ସେ ଶରୀରେ ଜୀବଦାନ କଲେ ଭଗବାନ। ଏମନ୍ତ ପ୍ରକାରେ ଶିଶୁ ପାଏ ଦିବ୍ୟ ଜ୍ଞାନ। ହରିଙ୍କ ଉଚ୍ଚାରେ ପ୍ରାଣ ପାଇ ସେ ବାଳକ। ରୂପେ ମାତା ଅଗ୍ରେ ଉଭା ସେ ଗଣନାୟକ। ତନୟର ମଥା କରେ ପରଶିଲେ ଯେହୁ। ସଜୀବ କରିଲେ ଉମାପତି ଦେଖି ତହୁଁ। ମାତା ସେ ପାର୍ବତୀ ଦେବୀ ହୋଇ ଆନନ୍ଦିତ। ଆଶୀର୍ବାଦ କଲେ ପୁତ୍ର ହୁଅ ମହାଜ୍ଞାତ। ଏପରି ମାନସ ପୁତ୍ର ଶ୍ରୀହରି କୃପାରେ। ପାଇଲେ ପାର୍ବତୀ ଦେବୀ ତପସ୍ୟା ସ୍ଥାନରେ। ପାର୍ବତୀ ଦେବୀଙ୍କ ଗୂଢ଼ ତପସ୍ୟା କାଳରେ। ଦେହ ମଲୁ ଉପୁଜିଲା ବାଲକ ଭାବରେ। ସେ ବାଲକ ଶ୍ରୀହରିଙ୍କ ମାନସେ ଜୀବିତ। ହେଲେ ପୁଣି ମାତା ଆଶୀର୍ବାଦେ ସୁଜାଣିତ। ସେହି ମହାଜ୍ଞାନୀ ଦେବ ଗଣନାଥ ପାଦେ। ବିପ୍ର ବାସୁଦେବ ଦାସ ଭକ୍ତ ଭାବେ ବନ୍ଧେ।